ब्रेक पर ओडिशा प्राइम बुलेटिन को पुणि स्वागत से कलाहांडी जिला जूनागढ़ ब्लॉक अंतर्गत चारबाहल माझीपुड़ा ग्राम अजय सिंह को दुई पुओ शत 100% दिव्यांग होते कौन सरकारी सहायता पा नए मौलिक सुविधा वंचित भिन्नक्षम परिवार को शीर्षक प्रथम हेडलाइन ओडिशा खबर प्रसारण होता और एने जिलापा निर्देश क्रमे जूनागढ़ ब्लॉक मंगल संप्रसारण अधिकारी तुषार रंजन साहू और ग्राम रोजगार सेवक गौतम दलपति अजय घर पहुंची सेमानको भिन्नक्षम पुओ सुब्रत और भूपेन्द्र को व्हीलचेयर प्रदान करथवा बळे गत 3 तारीख दिन बड़ पुओ सुब्रत को जीआरएस निज घर को जाई 500 टंका भत्ता प्रदान करथिले एवं सानो पुओ को अति शीघ्र भत्ता प्रदान करा जीव बोली प्रतिश्रुति मध्ये दैथिले। ओ हेडलाइन्स ओडिसा रो न्यूज पाइले आउ हमें जिला परिषद थारू व्हीलचेयर देनु एबे पेंशन पाए भत्ता पाए आज देनु 500 टंका दे देनु आउ तांको सानो पुआ पाए आउटे आउ चली छि प्रोसेस सेटा नेक्स्ट मासे दे देबा जे अर इंद्रावास पाए खान कहतले घर इंद्रावास बे प्रोसेस हे लेखा हे छि पठाइ छि सेटा भी लागि जीव मासे दे मास परे हे जीव सेटा भी थैंक यू। ब्लॉक कलेक्टर सब के कहली आज्ञा किए भी मोर कथा नहीं सुनले तापर हेडलाइन ओडिशा के कहली कहला लक्ष्मी विभाग आज्ञा आसले आसला पर हेडलाइन ओडिशा के जितकी बेले देलापर आसी आज आसिक मोर दुईटा पुआ के दुईटा व्हील चेयर दीचन आज मोर बड़ पुआ के भाता भी मिली आज आगामी आगे मसे डेढ़ मास पर सान पुआ के भाता दे कौन आर भी देव बोलकर कौचन हेडलाइन ओडिशा के मोर धन्यवाद आज्ञा नमस्कार। कलाहांडी जिला रामपुर ब्लॉक अंतर्गत मोहनगिरी ग्राम पंचायत मोहनगिरी ठारे 64 बाटालियन और प्राथमिक विद्यालय छात्र छात्री मिलित एक जलशक्ति अभियान सचेतनता कार्यक्रम अनुष्ठित होठारे सीआरपीएफ कमांडेंट श्री अनिरुद्ध पांडे अध्यक्षतार प्रथम क्यांप परिसर बाहरी मोहनगिरी दुईट गांव को बुले जल को संरक्षण कर गोटे गच्छ को बचाईवा सचेतनता राली जिला जल परिमल मिशन पक्षर स्वच्छ भारत मिशन योजन शौचालय निर्माण पर प्रत्येक बीपीएल हिताधिकारी गोटे पायखाना निर्माण पर 12,000 टंका केन्द्र सरकार घोषणा करती हेले कलाहांडी जिला केसींगा ब्लक 26 ग्राम पंचायत पायखाना निर्माण में व्यापक दुर्नीति जो बालासी पंचायत अधीनस्थ मशाणी बंदर स्वयं सहायक गोष्ठी और ग्रामवासी विजिलेंस और जिलापाल बीडीओ निकट में लिखित अभियोग करते केसींगा ब्लक आरडब्ल्यूएसएस कनिष्ठ जंत्री क्लस्टर संयोजक दलाल मानक जरिए कहा 1,000 टंका तो कहा 2,000 टंका लाच नहीं कार्यदेश देखा बेले ग्राम से आज को 2 वर्ष बीती पायखाना निर्माण बाबद टंका मिली ना दूरदूरांत अंचल हिताधिकारी केसींगा दौड़ी दौड़ी एवं हताश होता देखा मिली ठिकादारों द्वारा अति निम्न मान शौचालय 5,600 टंका व्यय मिथ्या बिल प्रस्तुत कर बाकी अर्थ को आत्मसात करुवा बेले बहु लोक पुराणा शौचालय पर रंग दे स्वच्छ भारत मिशन लेखि गोटे पर गोटे पायखाना कर 2-3 जन नाम बिल पास अभियोग आज्ञा लैट्रीन टा है सत हेले यूज कर नहींबार आर एटा बर्षे भी नहीं पूर्वार भुसड़ी भुसड़ा कि पड़ गला आज्ञा आरो तार काम है सत हेले निम्न बहुत निम्न काम काम है तार मान एटा आमर बालसिंहार जी कि कहना आज्ञा बोलसन काम साहू करछन आरो काम बहुत निम्न काम है आज्ञा आम लैट्रीन जेनटा हो ठीक हिसाब से लैट्रीन बनाबार भी ना लैट्रीन अधा गोटे बेग सीरमेट रे भी दुईटा लैट्रीन बनाई दौछे तार लैट्रीन के सक्सेस नहीं हेबार पतला किना छपे कर दौछे 2-4 दिन फोर्स किना हिटी हुटा जाऊछे तार तल टाकी मन भी भस्कली किना पड़ी पोड़ा जाऊछे। अच्छा परवर्त खबर को खोर्धा आदर्श थाना अंतर्गत सत्संग विहार निकटस्थ रास्तु खोर्धा अबकारी विभाग आज चढ़ा कर 13 ग्राम ब्राउन सुगार जबत कर जबत ब्राउन सुगार आनुमानिक मूल्य 1,30,000 टंका है कहुई घटन स्थानीय हाउसिंग बोर्ड कॉलोनी मनुली बेहरा को गिरफ्त कर खोर्धा अबकारी विभाग एक विवादियों जमी जमा संपत्ति को नहीं पुलसरा पूर्वतन विधायक निरंजन प्रधान एवं अड़ुआ दीर्घ वर्ष तलर एक पैतृक संपत्तिर जमी जमा बदले छंदी हो जाती पूर्वतन विधायक तथा बर्तमान बीजेपी नेता निरंजन प्रधान
ଯାହାକି ଅଭିଯୋଗକାରୀଙ୍କ ପରିବାର ପକ୍ଷରୁ ବିଧାୟକ ଦ୍ୱାରା ନିର୍ମାଣ ହୋଇଥିବା ଘରେ ତାଲା ପକାଇ ନିଜେ ପଟାଦାର ବୋଲି ଦାବି କରୁଥିବା ବୃଦ୍ଧା ମହିଳା ବାସନ୍ତୀ ସାହୁ ଅଭିଯୋଗ ପରିବାର ସୂଚନା ଅନୁସାରେ ପୋଲସର ଅବନ୍ତୀ ନଗରୀ ସ୍ଥିତ ଉକ୍ତ ଅଭିଯୋଗକାରୀଙ୍କ ପୈତୃକ ସମ୍ପତ୍ତିର ଜମିଜିମା ଉପରେ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଚଞ୍ଚକତା ସହ ଜୋର ଜବରଦସ୍ତ କରି 2006 ଉକ୍ତ ଜାଗାକୁ ଅକ୍ତିଆର କରି ନିଜର ଏକ ବହୁ ପ୍ରସାଦ ଗୃହ ନିର୍ମାଣ କରିଛନ୍ତି ଯାହାକୁ ନେଇ ଉକ୍ତ ଘରକୁ ତାଲା ପକାଇ ନିଜ ଅକ୍ତିଆରକୁ ଆଣିବା ପାଇଁ ପୋଲସରା ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା ମହିଳା ବାସନ୍ତୀ ସାହୁ ଓ ତାଙ୍କ ପରିବାର ଉକ୍ତ ସମସ୍ୟାକୁ ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସମସ୍ୟାର ସମାଧାନ ପାଇଁ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଅଭିଯୋଗକାରୀ ମହିଳାଙ୍କୁ ପୋଲସରା ତହସିଲଦାର କାର୍ଯ୍ୟାଳୟରେ ଉକ୍ତ ଜମିର ଡିମାର୍କେସନ କରିବାକୁ ପରାମର୍ଶ ଦେଇଥିଲେ ଯାହାକି ଉକ୍ତ ଡିମାର୍କେସନ ପରେ ଉକ୍ତ ଜାଗାର ପ୍ରକୃତ ମାଲିକାନାର ସତ୍ୟାସ ଜଣାପଡ଼ିବ ବୋଲି କହିଛନ୍ତି ଆସିବା ଦେଶ ବିଦେଶ ଖବରକୁ ନୂଆଦିଲ୍ଲୀ ଉତ୍ତରାଖଣ୍ଡ ପୌରଡ଼ିଗଲ ଲବଗାଁ ମଧ୍ୟରେ ଏକ ସ୍କୁଲ ବସ୍ଟି ଭାରସ୍ୟ ମରା ଏକ ଘାଇକୁ ଓଲଟି ପଡ଼ିଛି ଘଟଣାରେ 9 ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି କିଛି ପିଲାଙ୍କର ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି NDRFର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ତେବେ ବସ୍ରେ 18 ପିଲା ଥିଲେ ପୁଲିସ୍ ଘଟଣାରେ ତଦନ୍ତ କରୁଛି ଆଉ ଏହି ଦୁର୍ଘଟଣାରେ ଟେହେରୀ ଗଡ଼ୱାଲ ନିକଟସ୍ଥ କନ୍ସିଲ୍ ନିକଟରେ ଘଟିଥିବା ମଧ୍ୟ କୁହାଯାଉଛି ଆସିବା ପରବର୍ତ୍ତୀ ଖବରକୁ ଦକ୍ଷିଣ ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଜାକିର ନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ନିଆଁ ଲାଗି 5 ମୃତ୍ୟୁ ହୋଇଥିବା ବେଳେ ଘଟଣାରେ 11 ଆହତ ହୋଇଛନ୍ତି ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଖବର ପାଇ ଘଟଣାସ୍ଥଳରେ 7 ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାର କାର୍ଯ୍ୟରେ ଲାଗିଥିଲା ତେବେ ଅଗ୍ନିକାଣ୍ଡରେ କୋଠାର ପାର୍କିଂ ସ୍ପଟରେ ଥିବା 7 କାର ଏବଂ 8 ବାଇକ୍ ଚଳିଯାଇଛି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ପୂର୍ବାନୁମାନ କରାଯାଉଛି ତେବେ ଗତକାଲି ବିଳମ୍ବିତ ରାତିରେ ଗ୍ରାଉଣ୍ଡ ଫ୍ଲୋରରେ ପ୍ରଥମେ ନିଆଁ ଲାଗିଥିଲା ଅଳ୍ପ ସମୟ ଭିତରେ ନିଆଁ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା ଦକ୍ଷିଣ ଦିଲ୍ଲୀ ଅଞ୍ଚଳରେ ବିଶେଷ କରି ଧନୀ ଶ୍ରେଣୀର ଲୋକେ ବସବାସ କରନ୍ତି ସେମାନଙ୍କ ବିଲ୍ଡିଂ ଦୂରତା ଅନ୍ୟ ବିଲ୍ଡିଂଠାରୁ କମ୍ ରହିଥାଏ ଗୋଟିଏ ବିଲ୍ଡିଂରେ ନିଆଁ ଲାଗିଲେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ ତେବେ ଏଠି ବି ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଥିଲା ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି हमने इमीडिएटली पेशेंट को मेंशन किया है यहाँ पे ट्रीट किया है सब कुछ किया है पेशेंट जो सीरियस है उनको आईसीयू में एडमिट किया है बाकी जो स्टेबल है उनको वार्ड में एडमिट किया हुआ है कितने फिलहाल पेशेंट हैं जो उनकी कैजुअलिटी है या इंजर्ड जो इंजर्ड सीरियस हैं 5 उसमें से आईसीयू में बाकी वार्ड में एक पीडियाट्रिक आईसीयू में कैजुअलिटी सब स्टेबल है 2 पेशेंट काफी सीरियसली इंजर्ड है जो वेंटिलेटर पे हैं अभी फिलहाल क्या कोई ऐसी स्थिति है जिसको लगता है आपको नहीं हम मैनेज कर रहे हैं हम खुद ही मैनेज कर रहे हैं क्या कहना चाहेंगे आप चाहते हैं हम लोग कर ही रहे हैं हॉस्पिटल में सब कंसल्टेंट हैं सब कुछ है मैनेज हो रहा है सब कुछ ଆସିବା ପରବର୍ତ୍ତୀ ଖବରକୁ ଫେଲ୍ ମାରିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ 2 କୋଠରୀରେ ଚାଲିଛି 2 ବିଦ୍ୟାଳୟ ହୁଏତ ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ସମସ୍ୟା କେବଳ ସେତିକି ନୁହେଁ ଫନି ପରଠାରୁ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ବିଦ୍ୟାଳୟ ଭାବେ ଘୋଷଣା କରିଥିଲେ ମଧ୍ୟ ପ୍ରଶାସନ ତରଫରୁ ଏଯାଏଁ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ ଯାହାଫଳରେ କୋମଳମତୀ ଶିଶୁଙ୍କ ଭବିଷ୍ୟତ ସହ ଖେଳ ଖେଳା ଯାଉଥିବା ଦେଖିବାକୁ ମିଳିଛି ଦେଖନ୍ତୁ ରିପୋର୍ଟରୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଇଏ ହେଉଛି ନିଶ୍ଚିନ୍ତ କୋଇଲି ପ୍ରାଥମିକ ବିଦ୍ୟାଳୟ ଓ ବାବା ଅନନ୍ତ ବିଦ୍ୟାକେତନ ପ୍ରାଥମିକ ବିଦ୍ୟାଳୟ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ନ୍ତି ଆଉ ବାବା ଅନନ୍ତ ବିଦ୍ୟାନିକେତନର ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲା ମଧ୍ୟ ପଢ଼ନ୍ତି ସକାଳ 6 ବାବା ଅନନ୍ତ ବିଦ୍ୟାକେତନ ଲେଖାଥିବା ଏହି ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲା ପାଠ ପଢ଼ନ୍ତି ସେମାନଙ୍କର ଛୁଟି ହେଲେ ପୁଣି 11 ବେଳକୁ ପ୍ରାଥମିକ ବିଦ୍ୟାଳୟର ପିଲା ସେଠି ପାଠ ପଢ଼ନ୍ତି ମାତ୍ର 2 ଶ୍ରେଣୀଗୃହ ଥିବାରୁ ପାଠପଢ଼ାରେ ବହୁ କଷ୍ଟ ହେଉଛି ଏବଂ ବର୍ଷା ଦିନେ ଝରକା କବାଟ ନଥିବାରୁ ବର୍ଷା ପାଣି ଓ ଖରା ପଡ଼ି ପାଠ ପଢ଼ିବାରେ ଅସୁବିଧା ହେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି ଅନ୍ୟପଟେ ଏହି ସ୍କୁଲର ସମସ୍ୟା କଥା ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଆସି ଦେଖିଯାଇଥିଲେ ହିଁ କିଛି ସୁଫଳ ମିଳୁନଥିବା ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି ଆଚ୍ଛା ଦିଦି କ'ଣ ଅସୁବିଧା ହେଉଛି ଏତେ କ୍ଲାସର ପିଲା ପଢ଼ୁଛନ୍ତି କେତେଟା ଶ୍ରେଣୀ ପିଲା ପଢ଼ୁଛନ୍ତି ଏଠି ଦିଦି କେମିତି ସବୁ ଅସୁବିଧା ହେଉଛି ତମ ମନ ପାଠ ପଢ଼ାଇବାରେ ଦୁଇଟା ଶ୍ରେଣୀ ଗୃହ 2 ସ୍କୁଲ ସେଥିରେ ଚାଲିଛି ପ୍ରାଇମେରୀ ପ୍ରଥମରୁ ପଞ୍ଚମ ଯାକେ 11 4:30 ପର୍ଯ୍ୟନ୍ତ ହେଉଛି ତାପରେ ଏମ୍ ଇ ସ୍କୁଲଟା ସକାଳ 7:00 11 ପର୍ଯ୍ୟନ୍ତ ଚାଲୁଛି
ଛେଳି ଗୃହର ଅଭାବ ଥିବାରୁ ଏଭଳି ଚାଲିଛି ଆଉ। ସରକାରଙ୍କୁ କ'ଣ ସାର୍ ନିବେଦନ କରିବେ? ସରକାରଙ୍କୁ ଆମେ ଗାଁ ଲୋକ ହିସାବରେ କହିବା କଥା ଯେ କେମିତି ଘରର ସୁବିଧା କଲେ ଏଇଗୁଡ଼ାକ ଅସୁବିଧାଟା ଦୂର ହେବ। ତେବେ ଭଲ କରି ଦେଖନ୍ତୁ ଭାଙ୍ଗି ଯାଇଥିବା ଏହି ଅଧଭଙ୍ଗା ଥିବା ଏହି ସ୍କୁଲର ଅବସ୍ଥା। ଫନି ବାତ୍ୟା ପରେ ଏହି ପ୍ରାଥମିକ ବିଦ୍ୟାଳୟଟିକୁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଘୋଷଣା କରାଯାଇଛି, ହେଲେ ପିଲାମାନଙ୍କୁ ସେଠାକୁ ଯିବାକୁ ଏଯାଏଁ ବାରଣ କରାଯାଇ ନାହିଁ। ଅନ୍ୟପଟେ ସେହି ବିପଦ ସଂକୁଳ ଅଧାଭଙ୍ଗା ସ୍କୁଲ ବାରଣ୍ଡାରେ ମଧ୍ୟ ଛୋଟ ଛୋଟ ପିଲାମାନେ ବସି ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ତେବେ ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବା ଓ ପାଠପଢ଼ାରେ ସମସ୍ୟା ନେଇ ଗ୍ରାମବାସୀମାନେ ମଧ୍ୟ ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି। ତେବେ ଏହି ଦୁଇଟି ସ୍କୁଲର ଏଭଳି ଅବସ୍ଥା ନେଇ ଆମେ ଭେଟିଥିଲୁ ନିଶ୍ଚିନ୍ତ କୋଇଲି ବିଡ଼ିଓଙ୍କୁ। ତେବେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସେ ସ୍କୁଲଟି ଲାଷ୍ଟ ଫନିରେ ଭାଙ୍ଗି ଯାଇଛି ଏବଂ ଆଗରେ ମଧ୍ୟ ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା କିଛି ଅଂଶ। ତେଣୁ ପିଲାମାନଙ୍କର ସୁରକ୍ଷା ପାଇଁ ଆମେ ଅନ୍ୟ ଗୋଟେ ସାଇଡ଼୍ ଘରକୁ ସିଫ୍ଟ କରିଛୁ ଏବଂ ମୁଁ ନିଜେ ପର୍ସନାଲି ସେଇ ସ୍କୁଲ ଭିଜିଟ୍ କରିଛି ମୋ ଷ୍ଟାଫ୍ମାନଙ୍କ ସହିତ ଏବଂ ଲୋକାଲ ସରପଞ୍ଚ ମଧ୍ୟ ମୋ ସହିତ ଯାଇଥିଲେ। ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆକ୍ସନ୍ ପ୍ଲାନ୍ ରଖି ଯଥାଶୀଘ୍ର ଏ ଘରଟି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଫଣ୍ଡରେ ମଧ୍ୟ ତା ପାଇଁ କିଛି ଅର୍ଥର ପ୍ରାବଧାନ ଅବଶ୍ୟ ହେବାକୁ ଅଛି, ତା ମଧ୍ୟ ଆସିଲେ କାମ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି। କଟକ ଜିଲ୍ଲା ମହାଙ୍ଗାରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଶେଷରେ ପାଣିପାଗ ଖବର। ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରର ରୂପ ନେଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ଲଘୁଚାପର ସ୍ଥିତି ବାଂଲାଦେଶ ଓ ପଶ୍ଚିମ ବଙ୍ଗ ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗରରେ ରହିଛି। ଏହା ଅବପାତର ରୂପ ନେଇ ନଥିଲେ ମଧ୍ୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ 4 ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଓ ମାଲକାନଗିରି। ଏହି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର ଏବଂ ଭଦ୍ରକ, ଆଭ୍ୟନ୍ତରୀଣ ଓଡ଼ିଶାର ଢେଙ୍କାନାଳ, ଅନୁଗୁଳ, ନବରଙ୍ଗପୁର ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 2-3 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀଧର ମହାପାତ୍ର କହିଛନ୍ତି କି ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ଡିପ୍ରେସନ୍ର ରୂପ ନେଇପାରେ, ଫଳରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ଏବଂ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ 4 ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଗତ 24 ଘଣ୍ଟା ମଧ୍ୟରେ ପୁରୀରେ 94 mm, ଗୋପାଳପୁରରେ 74 mm, ଭୁବନେଶ୍ୱରରେ 18 mm, ସୁନ୍ଦରଗଡ଼ରେ 16 mm ଓ ମାଲକାନଗିରିରେ 33 mm ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ବର୍ଷା ନେଇ ଆସନ୍ତା 2 ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.lineshortsa.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/lineshortsa ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9 ରହିଛି ଖବର ଆଟ୍ 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।